ଏକ 6 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛନ୍ତି କଳାହାଣ୍ଡି ପୋଲିସ। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଗତ ମେ ମାସ 29 ତାରିଖ ଦିନ ବିଳମ୍ବିତ ରାତିରେ ସୁବାସ ଅଗ୍ରୱାଲଙ୍କ ଘର ପଛପଟ କବାଟ ଭାଙ୍ଗି 6 ଜଣ ଦୁର୍ବୃତ୍ତ ଘରେ ପଶିବା ସହ ପରିବାର ଲୋକଙ୍କୁ ବାନ୍ଧି ମରଣାସ୍ତ୍ର ଦେଖାଇ ଧନ ସମ୍ପତ୍ତି ଲୁଟି ନେଇଥିଲେ। ତେବେ ଏନେଇ ଅଭିଯୋଗ ହେବା ପରେ କେସିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ଘଟଣାର ପ୍ରାୟ 20 ଦିନ ପରେ କଳାହାଣ୍ଡି ପୋଲିସ ଏହି ଅନ୍ତଃଜିଲ୍ଲା ଡକାୟତିଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଅଭିଯୁକ୍ତମାନଙ୍କଠାରୁ 6ଟି ମୋବାଇଲ ଫୋନ୍, ପ୍ରାୟ ନଗଦ 1.5 ଲକ୍ଷ ଟଙ୍କା ଏବଂ ମାରଣାସ୍ତ୍ରକୁ ଜବତ କରାଯାଇଛି। ଏହି ଗିରଫ 6 ଜଣ ଅଭିଯୁକ୍ତମାନେ କେସିଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଫ୍ରି ଦେଲ କି?